ଟଙ୍କା କେଉଁଠି ଛପାଯାଏ, କେତେ ପରିମାଣ ଛପାଯାଏ ଆଉ କେଉଁଠି ଛପାଯାଏ, ଚାଲନ୍ତୁ ଜାଣିବା। ହଁ ଆଜ୍ଞା, ଭାରତରେ ଚାଲୁଥିବା ବିଭିନ୍ନ ନୋଟ୍ ଭାରତର ବିଭିନ୍ନ ଜାଗାରେ ଛପାଯାଏ। ପ୍ରାୟତଃ ଆମ ଦେଶର ଚାରୋଟି ଜାଗାରେ ଟଙ୍କା ଛାପିବା ମେସିନ୍ ଅଛି। ମଧ୍ୟପ୍ରଦେଶରେ ଦିବସ, ମହାରାଷ୍ଟ୍ର ନାସିକ, କର୍ଣ୍ଣାଟକର ମହୀଶୂର ଏବଂ ପଶ୍ଚିମବଙ୍ଗର ଶାଲବୋନି ଅଞ୍ଚଳରେ ଛପାଯାଏ। ଆମର ମୁଦ୍ରା ଗୁଡ଼ିକ ମୁମ୍ବାଇ, ନୋଏଡ଼ା, କୋଲକାତା ଏବଂ ହାଇଦ୍ରାବାଦରେ ପ୍ରିଣ୍ଟିଂରେ ଛପାଯାଏ। ନୋଟ୍ରେ ବ୍ୟବହୃତ ପେପର ହୋଶଙ୍ଗାବାଦ ଏବଂ ବିଦେଶରୁ ଆମଦାନୀ କରାଯାଏ। ନୋଟ୍ରେ ବ୍ୟବହୃତ ଇଙ୍କ ବିଦେଶରୁ ଆମଦାନୀ କରାଯାଏ। ନୋଟ୍ ପ୍ରିଣ୍ଟିଂ ହେଲା ପରେ ଭାରତର 8ଟି ଜାଗାରେ ଥିବା ରିଜର୍ଭ ବ୍ୟାଙ୍କକୁ ପଠାଇ ଦିଆଯାଏ, ଯାହା ହେଉଛି ହାଇଦ୍ରାବାଦ, କୋଲକାତା, ତିରୁବନନ୍ତପୁରମ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଭେଲପୁର, ଚଣ୍ଡିଗଡ଼, ଭୋପାଳ, ଜୟପୁର, ଗୁଆହାଟୀ, କାନପୁର, ଜମ୍ମୁ, ମୁମ୍ବାଇ, ନାଗପୁର, ପାଟନା, ଲକ୍ଷ୍ନୌ ଏବଂ ଭୁବନେଶ୍ୱର। ତାପରେ ସେ ନୋଟ୍କୁ ସମସ୍ତ ବ୍ୟାଙ୍କକୁ ପଠାଇ ଦିଆଯାଏ, ଯାହା ଆମେ ବ୍ୟବହୃତ କରୁଛନ୍ତି। ଚାଲନ୍ତୁ ଜାଣିବା କେଉଁ ନୋଟ୍ରେ କେତେ ଟଙ୍କା ଖର୍ଚ୍ଚ କରାଯାଏ। ଆର୍ବିଆଇର ଆନୁଆଲ୍ ରିପୋର୍ଟ ଅନୁଯାୟୀ 200 ଟଙ୍କାରେ 3 ଟଙ୍କା, 500 ଟଙ୍କାରେ 3 ଟଙ୍କା ଏବଂ 2000 ଟଙ୍କା ନୋଟ୍ରେ 4 ଟଙ୍କା ଖର୍ଚ୍ଚ କରାଯାଏ।